ଦିନକୁ ଦିନ ରୁଷ ୟୁକ୍ରେନ୍ ଯୁଦ୍ଧ ଭୟାନକ ହେବାରେ ଲାଗିଛି। ଯୁଦ୍ଧ ବଢୁଛି, ଲୋକଙ୍କ ଜୀବନ ଯାଉଛି। ଇତିମଧ୍ୟରେ ଯୁଦ୍ଧକୁ 6 ମାସ ହୋଇଗଲାଣି, ହେଲେ ଥମିବାର ନା ଧରୁନି। କେବଳ ସେତିକି ନୁହେଁ, ମୁଦ୍ରାସ୍ଫୀତି ଓ ଶକ୍ତି ସଙ୍କଟ ଜଟିଳ ହେବାରେ ଲାଗିଛି। ତେବେ 6 ମାସର ୟୁକ୍ରେନ୍ ଯୁଦ୍ଧ ପରେ ପଶ୍ଚିମ ରାଷ୍ଟ୍ରମାନଙ୍କ ସବୁ ଧାରଣା ଭୁଲ ପ୍ରମାଣିତ ହୋଇଛି। ଯୁଦ୍ଧ ଆରମ୍ଭ ପୂର୍ବରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ୱାଶିଂଟନ୍ ଓ ୟୁରୋପରେ ଲୋକେ ଭାବୁଥିଲେ ଯେ ରୁଷ ଭୀଷଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇ ୟୁକ୍ରେନ୍ ଆକ୍ରମଣରୁ ଓହରିଯିବ। ସେମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଦୁର୍ବଳ ଘରୋଇ ଅର୍ଥନୀତି ଦ୍ୱାରା ପୁଟିନ୍ ଚାପଗ୍ରସ୍ତ ଅନୁଭବ କରିବେ। କିନ୍ତୁ ଏବେ ଏହାର ଓଲଟା ଫଳ ଦେଖିବାକୁ ମିଳିଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ରୁଷିଆର ସାମରିକ ଶକ୍ତି ଓ ଅର୍ଥନୀତିକୁ ତାତ୍ସଲ୍ୟ କରି ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ରୁଷ ଉପରେ ନାନା କଟକଣା ଜାରି କରିଥିଲେ। ରୁଷ ମାତ୍ର 4-6 ସପ୍ତାହ ଭିତରେ ଅତି ଭୟାନକ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ ବୋଲି ଧରିନେଇ ପଶ୍ଚିମ ରାଷ୍ଟ୍ରମାନେ ରୁଷକୁ କେବଳ ଗୋଟିଏ ପରେ ଗୋଟିଏ ଚେତାବନୀ ଦେଉଥିଲେ। ୟୁରୋପରେ ମୁଦ୍ରାସ୍ଫୀତି ଓ ଶକ୍ତି ସଙ୍କଟ ଜଟିଳ ହେବାରେ ଲାଗିଛି। ତୈଳ, ବିଦ୍ୟୁତ୍, ଗ୍ୟାସ୍ ଓ କୋଇଲା ଆଦି ପାଇଁ ରୁଷ ଉପରେ ନିର୍ଭର କରୁଥିବା ୟୁରୋପୀୟ ରାଷ୍ଟ୍ରମାନେ ଏବେ ପ୍ରବଳ ଚାପରେ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ ଯେ ସେ ରୁବଲକୁ ରବଲ କରିଦେବେ। ତେବେ ଯୁଦ୍ଧର ମାତ୍ର 8 ସପ୍ତାହ ପରେ ରୁବଲ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଉଠିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଏବେ ତାଙ୍କ ୟୁକ୍ରେନ୍ ରଣନୀତିକୁ ବଦଳାଇ ଯୁଦ୍ଧକୁ ଅତି ମନ୍ଥର କରିଦେଇଛନ୍ତି। କେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହୁଥିବା ବେଳେ ଆଉ କେତେବେଳେ ଯୋଜନାବଦ୍ଧ ଟାର୍ଗେଟ୍ କରି ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠାନକୁ ଧ୍ୱଂସ କରୁଛନ୍ତି। ୟୁକ୍ରେନ୍କୁ ରୁଷ ସେନା ସହ ଲଢ଼ିବା ପାଇଁ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ରମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଦ୍ୱାରା ଯୁଦ୍ଧ କେବଳ ଲମ୍ବି ଚାଲିଛି, କିନ୍ତୁ ୟୁକ୍ରେନ୍ ଦୁର୍ଦ୍ଦଶାର ଅନ୍ତ ହେଉନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।